ପାଟଣା ରାଜନଗର ରଘୁନାଥ ଜୀଉ ମଠ ପାଚେରୀ ଭାଙ୍ଗିଲେ ହାତୀ ପୋଲ। ନମସ୍କାର, ଜୟ ମା ତାରିଣୀ କେଡ଼ି ନ୍ୟୁଜ୍ରୁ ସ୍ୱାଗତ କରୁଛି, ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଅଞ୍ଚଳରେ ପୁଣି 26 ଟିକିଆ ହାତୀ ପୋଲ ଫେରି ଉପଦ୍ରବ ଚଳାଇଥିବା ଜଣାପଡ଼ିଛି। ପାଟଣା ବ୍ଲକ ରାଜନଗର ସ୍ଥିତ 400 ବର୍ଷର ସର୍ବପୁରାତନ ରଘୁନାଥ ଜୀଉ ମଠରେ ଆଜି ରାତିରେ ଏହି ହାତୀ ପୋଲ ଧସେଇ ପଶି ମନ୍ଦିରର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟ ନଷ୍ଟ କରିଦେଇଛନ୍ତି। ମନ୍ଦିରର ପାଚେରୀ, ଖମ୍ବ, ସିଂହ ଲାଙ୍ଗୁଡ଼ ଆଦି ଭାଙ୍ଗି ଚୁରମାର କରିଦେଇଛନ୍ତି। ସରକାରଙ୍କ ଦେବୋତ୍ତର ବିଭାଗ ଅଧୀନରେ ଥିବା ଏହି ମଠ ଏବେ ଶୀର୍ଣ୍ଣ ହୋଇପଡ଼ିଛି। ତୁରନ୍ତ ଏଥିପ୍ରତି ଜିଲ୍ଲାପାଳ ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡ଼ି ନ୍ୟୁଜ୍ ଓଡ଼ିଆ।